ନମସ୍କାର। ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଅବିନାଶ ମହାପାତ୍ର। ଓଡ଼ିଶାରେ ପୁଞ୍ଜି ବର୍ଷା ପାଇଁ ପ୍ରତିଶ୍ରୁତି, ମେକ୍ ଇନ୍ ଓଡ଼ିଶାର 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ସୃଷ୍ଟି ହେବ ଭିତ୍ତିଭୂମି। ଟାଟା, ବିର୍ଲା, ଆଦାନୀ, ଜିନ୍ଦଲ ଭଳି ବଡ଼ ବଡ଼ କମ୍ପାନୀ ଦେଖାଇଛନ୍ତି ଅନେକ ସ୍ୱପ୍ନ। ପାରାଦୀପରେ 35,000 କୋଟିର ପ୍ଲାଷ୍ଟିକ୍ ପାର୍କ, ଭୁବନେଶ୍ୱରରେ ଟ୍ରେଡ୍ ଜୋନ୍, କଳିଙ୍ଗନଗର ଇସ୍ପାତ କାରଖାନାର ସମ୍ପ୍ରସାରଣ ପାଇଁ 12,000 କୋଟିର ନିବେଶ କରିବ ଟାଟା। ପର୍ଯ୍ୟଟନ କ୍ଷେତ୍ରକୁ ସମୃଦ୍ଧ ସୃଷ୍ଟି କରିବାକୁ ବି ଲକ୍ଷ୍ୟ ରଖାଯାଇଛି। ଏହା ମଧ୍ୟରେ ସବୁଠୁ ଚର୍ଚ୍ଚିତ ଚିଲିକାରେ ପ୍ରସ୍ତାବିତ ଫିଲ୍ମ ସିଟି। ଓଡ଼ିଶାରେ 140,000 ନିଯୁକ୍ତି ସୁଯୋଗ ସୃଷ୍ଟି ଆଶା ରଖିଛନ୍ତି ରାଜ୍ୟ ସରକାର। ଏସବୁକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ମେକ୍ ଇନ୍ ଓଡ଼ିଶା। ତିନିଦିନିଆ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ରେ ପ୍ରତିଶ୍ରୁତିର ବର୍ଷା କରିଛନ୍ତି ପୁଞ୍ଜିପତି। 2,03,000 କୋଟି ଟଙ୍କାର ପୁଞ୍ଜି ନିବେଶର ଘୋଷଣା ହୋଇଥିବା ବେଳେ ଏହା ମାଧ୍ୟମରେ 2025 ସୁଦ୍ଧା 1,40,000 ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବାକୁ ହୋଇଥିବା ଏ କନ୍କ୍ଲେଭ୍ରେ 4,000ରୁ ଅଧିକ ଶିଳ୍ପପତି ପଞ୍ଜୀକୃତ ହୋଇଥିବା ବେଳେ 20,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ରେ ପୁଞ୍ଜିପତିଙ୍କ ବିପୁଳ ପୁଞ୍ଜି ପ୍ରତିଶ୍ରୁତି ବର୍ତ୍ତା। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତିଙ୍କ ସହ ସିଧାସଳଖ କରିଛନ୍ତି ଆଲୋଚନା। ମୋଟ 2,03,235 କୋଟି ଟଙ୍କା ନିବେଶ ହେବ ଓଡ଼ିଶାରେ। ଏମ୍ସିଏଲ୍, ଟାଟା ଷ୍ଟିଲ୍, ଜେଏସ୍ପିଏଲ୍, ପିପିଏଲ୍, ସେଲ୍, ଆଦାନୀ, ଆଇସିଏଲ୍ ଭଳି ବଡ଼ ବଡ଼ କମ୍ପାନୀ କରିବେ ନିବେଶ। And the investment opportunities have helped us to attract rupees 2,03,270 crores of investment and 1,40,000 jobs for our people. Metal mineral re 97,911 crore, power aur renewable energy re 97,911 crore, ପାୱାର ଆଉ ରିନ୍ୟୁଏବୁଲ ଏନର୍ଜିରେ 29,932 କୋଟି, ଟେକ୍ସଟାଇଲ ଆଉ ଆପାରେଲରେ 172 କୋଟି, ଟୁରିଜିମରେ 2,076 କୋଟି।